କୋଭିଡ଼ର କଟକଣା ଭିତରେ ରାଜଧାନୀତି ନୂଆଖାଇ ଗୋଟେ ବର୍ଷ କରାଯାଇନଥିଲା କିନ୍ତୁ ଏବେ ବି ଦେଖନ୍ତୁ ଯଦିଓ ନୂଆଖାଇ ସରିଯାଇଛି କିନ୍ତୁ ନୂଆଖାଇର ଯେଉଁ ମହକ ଅଛି ଯେଉଁ ଏଇ ପର୍ବ ଆମର ଯେଉଁ ଏଇ କାର୍ଯ୍ୟକ୍ରମର ଯେଉଁ ଏକତା ଅଛି ସେଇଟା ଆପଣ ରବୀନ୍ଦ୍ର ମଣ୍ଡପରେ ଦେଖିପାରୁଥିବେ ଆମର ଯାହା ଲକ୍ଷ୍ୟ ଅଛି ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଆମେ ସବୁ ଭାଇ ଭାଇ ଆସ ମନାବା ଓଡ଼ିଶା ରାଜ୍ୟର ରାଜଧାନୀତି ନୂଆଖାଇ ଏଇ ବାର୍ତ୍ତା ନେଇକି ଆମର ଏଇ କାର୍ଯ୍ୟକ୍ରମ ଯେହେତୁ 2021 କେବେ ବି ଦୁଃଖ ଦେବନି କାହାକୁ ସେଥିପାଇଁ ବର୍ତ୍ତମାନ ଏଇ 2021ରେ ଆମେ ସମସ୍ତେ ଏକାଠି ହୋଇଛୁ ଏବଂ ଏଇ ନବବର୍ଷର ଅଭିନନ୍ଦନ ଉପଲକ୍ଷେ ଏଇ କାର୍ଯ୍ୟକ୍ରମ ରାଜଧାନୀତି ନୂଆଖାଇ ଗୋଟେ ଭାଇଚାରାର ପର୍ବ ଏଠି ଅନେକ ଯେଉଁମାନେ ପ୍ରସିଦ୍ଧ କଳାକାର ବିଭିନ୍ନ କ୍ଷେତ୍ରରେ ନାମ ନେଇଛନ୍ତି ସେମାନେ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରିଥିଲୁ ଏବଂ ତାଙ୍କୁ ସମ୍ମାନିତ କଲୁ।